ବାରିପଦା ରଥଯାତ୍ରା ହେଉଛି ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର, ତେଣୁ ଏହାର ଗୋଟେ ମହତ୍ତ୍ୱ ଅଛି ବାରିପଦା ରଥଯାତ୍ରାର। ଏହି ଅବସରରେ ଆସନ୍ତାକାଲି ଠାରୁ ବାରିପଦା ରଥଯାତ୍ରା ପାରମ୍ପରିକ ଭାବରେ ଆରମ୍ଭ ହେବା ପାଇଁ ଯାଉଛି। ସେଥିପାଇଁ ସାରା ସହରକୁ ସଫା ସୁତୁରା ରଖାହୋଇଛି, ସ୍ୱଚ୍ଛ ସୁନ୍ଦର କରାହୋଇଛି, ବିଭିନ୍ନ ସ୍ଥାନରେ ରାସ୍ତା ଡ୍ରେନ୍ ସଫା ମଧ୍ୟ କରାହୋଇଛି, ଲାଇଟ୍ର ବ୍ୟବସ୍ଥା କରାହୋଇଛି, ବିଭିନ୍ନ ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାହୋଇଛି, ଏବଂ ତା ସହିତ ଆପଣଙ୍କର ବିଭିନ୍ନ ଦୋଳି ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଦୋଳି ମୀନା ବଜାର ଏସବୁ ମଧ୍ୟ ହେଉଛି। ମେଳା ପାଇଁ ବହୁତ ବ୍ୟାପକ ବନ୍ଦୋବସ୍ତ କରାହୋଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ମନ୍ଦିରରେ ସୁବ୍ୟବସ୍ଥା ନୀତିର ବ୍ୟବସ୍ଥା କରାହୋଇଛି। ପୋଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ, ଟ୍ରାଫିକ୍ ବ୍ୟବସ୍ଥା ପାଇଁ ମଧ୍ୟ ସୁବ୍ୟବସ୍ଥା କରାହୋଇଛି ଏବଂ ସମସ୍ତଙ୍କୁ ଏ ବାରିପଦା ରଥଯାତ୍ରା ଅବସରରେ ମୋର ଅନେକ ଅନେକ ଶୁଭ ଅଭିନନ୍ଦନ। ଏବଂ ଗୋଟିଏ କଥା ଲୋକଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି ଯେ ଆପଣମାନେ ବାରିପଦା ରଥଯାତ୍ରାକୁ ଆସନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ସୌହାର୍ଦ୍ଦ ପରିବେଶ ଭିତରେ ଦର୍ଶନ କରନ୍ତୁ, ଆର ଯେଉଁ ଐତିହ୍ୟ ଅଛି ତାକୁ ବଜାୟ ରଖନ୍ତୁ। ଏବଂ ସହରରେ ଯେତେ ଜାଗାରେ ପ୍ଲାଷ୍ଟିକ୍ ଜରି ଫରି ଆକୁ ଆପଣ ବ୍ୟବହାର କରନ୍ତୁ ନାହିଁ, ଏବଂ ଯେଉଁଠି ଆମର ଅଛନ୍ତି ନିଜର ଡଷ୍ଟବିନ୍ରେ ବା ଆପଣଙ୍କର ଆବର୍ଜନା ସେଇଠି ପକାନ୍ତୁ। ବାରିପଦା ମ୍ୟୁନିସିପାଲିଟିର ପାଖାପାଖି ବଡ଼ଦାଣ୍ଡ ଏବଂ ତାର ଆଖପାଖ ଅଞ୍ଚଳରେ ପ୍ରାୟ 100 ଜଣ ଆପଣଙ୍କର ସେନିଟେସନ୍ ୱାର୍କର, ଆପଣଙ୍କର ଅଥରିଟି, ଏମାନେ ସମସ୍ତେ ଅଛନ୍ତି। 60ରୁ ଉର୍ଦ୍ଧ୍ୱ ଆପଣଙ୍କର ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର ମଧ୍ୟ ଆକୁ ସୁପରିଚାଳନା କରିବା ପାଇଁ ଦାୟିତ୍ୱ ଦିଆହୋଇଛି। ତେଣୁ ସମସ୍ତେ ମିଶିକି ଆସନ୍ତୁ ବାରିପଦା ସହରକୁ, ସ୍ୱଚ୍ଛ ରଖିବା, ସୁନ୍ଦର ରଖିବା ଏବଂ ତା ସହିତ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା।